ସକାଳୁ ଉଠି ଦେଖ ତ, ଆମ ଘର ଛାତ ଉପରେ ବସିଛି ଗୋଟେ ପାତି ମାଙ୍କଡ଼। ଡେରି ନକରି ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ବାଟରେ ଗଲାବେଳେ ଭ୍ୟୁ ପୁରା ଅଲଗା ପ୍ରକାର ଥିଲା। ଭ୍ୟୁକୁ ଫିଲ୍ କରି କରି ମୁଁ ଟିକେ ସ୍ଲୋ ମୋସନ୍ ଷ୍ଟାଇଲ୍ ବି ମାରିଦେଲି। ଦେଖିଲେ କେମିତି ଦେଖାହେଉଛି ମୁଁ। ତାପରେ ପହଞ୍ଚିଗଲେ ଆଉ ଗୋଟେ ଭ୍ୟୁରେ। ଓ ମାଇ ଗଡ଼୍, ତା ଭ୍ୟୁ ତ ଅଲଗା ପ୍ରକାର ଥିଲା। ମାନେ ପାହାଡ଼, ପାହାଡ଼ ସାଇଡ଼୍ରେ ଗଛ, ଜୀବଜନ୍ତୁ। This is nice. ତାପରେ ପହଞ୍ଚିଲେ ସିଧା ଆମ ଡେଷ୍ଟିନେସନରେ। ଏବେ ତ ଆପଣମାନେ ଜାଣିସାରିଲେଣି ମୁଁ କୁଆଡ଼େ ଯାଉଛି। ସେଠି ପହଞ୍ଚିଲା ପରେ ଏତେ ସାରା ମାଙ୍କଡ଼ ଦେଖି ମୁଁ ତ ପୁରା ସକ୍ ହେଇଗଲି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଥିଲା। ତ ମୁଁ ସେଠି ଦେଖିଲି, କେଉଁଠି ମାଙ୍କଡ଼ ସିଧା ସିଧା ଚାଲିକି ଯାଉଛନ୍ତି, ଆଉ କେଉଁଠି ମାଙ୍କଡ଼ ସିଧା ପାଇପ୍ରୁ ପାଣି ପିଉଛନ୍ତି। ତାପରେ ଭାବିଲୁ ଆମେ ଉପରକୁ ଯିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଆମେ ସେଠି ପହଞ୍ଚି ପାରିଲୁନି। ତ ଆମେ ସେଠି ଟିକେ ରେଷ୍ଟ ନେଇକି ସେଇଠିକା ଚାରିପାର୍ଶ୍ୱକୁ ସୁଟ୍ କରିକି ଆମେ ତଳକୁ ପଳେଇ ଆସିଲୁ। ଏଠି ଏ ଦୁଇ ଜଣ କ'ଣ ଗପସପ କରୁଛନ୍ତି, ମୁଁ କିଛି ବୁଝିପାରିଲିନି। ଏଠି ଏ ମାଙ୍କଡ଼ ମୋତେ ଦେଖି ଡରିକି ପଳଉଛି, ସେଠି ସେ କୁନି ମାଙ୍କଡ଼ ମୋତେ ଦେଖିକି ଲୁଚି ଯାଉଛି। ମୁଁ କ'ଣ ଭୂତ ଭଳିଆ ଦେଖା ହେଉଛି? ଯେମିତି ମୁଁ ବିସ୍କୁଟ ପକେଇ ଦେଇଛି, ଭଗବାନ, ସେ କ'ଣ ହଉଛନ୍ତି! ତାପରେ ବାଦଲକୁ ପାହାଡ଼ ସହିତ ଦେଖି ଖାଇ ପିଇ ଘରକୁ ପଳେଇ ଆସିଲୁ।